ଚାଲନ୍ତୁ ଶୁଣିବା ଆଜିର କାହାଣୀ ସମ୍ପର୍କର ମୂଲ୍ୟ। କୋର୍ଟ ସାମ୍ନାରେ ଛିଡ଼ା ହୋଇଛନ୍ତି ରୀତା। ଆଜି ଥିଲା କୋର୍ଟର ଶେଷ ତାରିଖ। ସବୁ କିଛି ଶେଷ ହୋଇଗଲା ଆଜି। ଯେଉଁ ସୂତାକ୍ଷୟଟିକୁ ଧରି ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ଅତୁଟ ରହିବା ପାଇଁ, ଶେଷରେ ସେହି ସୂତାକ୍ଷୟଟି ଛିଡ଼ି ଦୁଇ ଖଣ୍ଡ ହୋଇଗଲା। ଆଖିରେ ଲୁହ ବୋଲ ମାନୁନି। ସରୁଆ କ୍ଷୀଣ ଧାରଟିଏ ବହି ଆସୁଛି ଗାଲ ଦେଇ। ଆଉ କେଉଁ ଲୁହ ଅଛି ଯେ ବୋହିବ? ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 5 ବର୍ଷ ହୋଇଗଲା ଏହି ଲୁହର ଧାର ବହି ବହି ଶୁଖିବାକୁ ବସିଲାଣି। ଯାହା ଟିକେ ବଲକା ଥିଲା ଆଜି ଶେଷ ଥର ପାଇଁ ନିଗିଡ଼ି ଆସିଲା। ସବୁ କିଛି ସରିଗଲା ବୋଲି ଆଉ ଭାବିବିନି ବୋଲି ଭାବିଲା ବେଳକୁ ସବୁ କିଛି ମନେ ପଡ଼ିଯାଉଛି ମୂଳରୁ ଆଗ ଯାଏ। କିଛି ବି ମନରୁ ଲିଭୁନି। ସବୁ କିଛି ଏଇ କାଲି ଭଳିଆ ତାଜା ଅଛି। କାଲି ଭଳିଆ ମନେ ପଡ଼ୁଛି କଲେଜ ଛକରେ ସାଙ୍ଗ ହେଇ ଗୁପଚୁପ୍ ଖାଇବା। କାଲି ଭଳିଆ ମନେ ପଡ଼ୁଛି ସାଇକେଲ ଷ୍ଟାଣ୍ଡରେ ଛିଡ଼ା ହୋଇ ଘଣ୍ଟେ ଲେଖା ଗପିବା। କାଲି ଭଳିଆ ମନେ ପଡ଼ୁଛି କଲେଜରେ କ୍ଲାସ୍ ବନ୍ଦ କରି ନଈକୂଳ ଆଡ଼େ ବୁଲିବାକୁ ଯିବା। କିଛି ବି ବିସ୍କୃତି ଘଟିନି। ସବୁ କିଛି କେମିତି ଏତେ ଶୀଘ୍ର ଭୁଲିଗଲେ କେ ଜାଣିବ ଯେ? ଏତେ ମନ ପ୍ରାଣ ଦେଇ ଭଲ ପାଉଥିବା ଲୋକଟିଏ କେମିତି ଏତେ ନିଷ୍ଠୁର ହୋଇପାରେ? ଥରେ ବି ଚିନ୍ତା କଲେନି ତାଙ୍କ ବିନା ଏଇ ରୀତା କେମିତି ଦେହ ଧରି ବଞ୍ଚିବ? ଥରେ ବି ଚିନ୍ତା କଲେନି ସେ ଚାଲିଗଲା ପରେ ଏକା ଏକା ଏତେ ଦାୟିତ୍ୱ ସେ କେମିତି ନେବ ବୋଲି? କେବେ ଘରୁ ଏକା ଗୋଡ଼ ନ କାଢ଼ିଥିବା ମଣିଷଟି କେମିତି ସାମାଜିକ ଅନୁଷ୍ଠାନମାନଙ୍କରେ ଯାଇ ଛିଡ଼ା ହେବ? ଏ ସମାଜର କୁଟିଳ ନଜରରୁ କେମିତି ନିଜକୁ ବଞ୍ଚେଇବ? ନିଜକୁ ବହୁତ ଅସହାୟ ମନେ କରୁଥିଲେ ରୀତା ଆଗ ଅପେକ୍ଷା। ସେହି ଅଜୟଙ୍କ ପାଇଁ ସେଦିନ ନିଜର ପାଠପଢ଼ା, ନିଜର କ୍ୟାରିୟରକୁ ପଛରେ ପକାଇ କ୍ଲାସ୍ ନ କରି ତାଙ୍କ ସାଥ ଦେଉଥିଲେ। ଯେଉଁ ଆଡ଼େ ଇଚ୍ଛା ସିଆଡ଼େ ବୁଲୁଥିଲି। ଯାହା ମନେ ଚାହୁଁଥିଲି ତାହା କରୁଥିଲି। ସବୁ ମର୍ଯ୍ୟାଦାର କୂଳ ଲଙ୍ଘି ନିଜକୁ ବି ସମର୍ପଣ କରିଦେଇଥିଲେ ରୀତା। ଅଜୟଙ୍କ ସହ କେବଳ ତାଙ୍କର ବିଶ୍ୱାସ, ଭରସା ଓ ଭଲ ପାଇବାକୁ ପୁଞ୍ଜି କରି। କେତେ ଭଲରେ ଚଲୁଥିଲେ ଦୁହେଁ। ସାଙ୍ଗସାଥୀମାନେ ଦେଖିଲେ କହନ୍ତି ସାକ୍ଷାତ ଲକ୍ଷ୍ମୀ ନାରାୟଣ ଯୋଡ଼ି ବୋଲି। ଓ କିଏ କହନ୍ତି ବଗ ବଗୁଲି ବୋଲି। ଅଜୟ ଯେଉଁଆଡ଼େ ଗଲେ ରୀତାକୁ ନ ନେଲେ ଯାଆନ୍ତିନି। ସାଥୀ ହେଇ ନ ଖାଇବା ଯାଏଁ କେହି କେବେ ଆଗ ଖାଆନ୍ତିନି। ମାସ ଆରମ୍ଭରେ ଦରମା ଟଙ୍କା ଆଣୁ ଆଣୁ ରୀତାକୁ ନେଇ ଗୋଟିଏ ଭଲ ରେଷ୍ଟୁରାଣ୍ଟରେ ଖୁଆଇବା ଅଜୟଙ୍କର ଗୋଟିଏ ଅଭ୍ୟାସ। ପ୍ରତ୍ୟେକଟି ପର୍ବପର୍ବାଣିରେ ନୂଆ ନୂଆ ଶାଢ଼ୀ କିଣି ଦେବା ବି ଆଉ ଗୋଟିଏ ଅଭ୍ୟାସ। ସବୁ କିଛି ଠିକ୍ ଠାକ୍ ଚାଲିଥିଲା। ପରିବାର ଛାଡ଼ି ଆସିବାର ଦୁଃଖ ଦୁହେଁ ଭୁଲି ଯାଇଥିଲେ। ସେ ରାତିରେ ରୀତାକୁ ଶୋଇବାକୁ ଦେଇ ନିଜେ ଛୁଆକୁ ଧରି ଶୁଆନ୍ତି। ଅତି ଆଦରର ଗେହ୍ଲା ଝିଅ ସେଲି ଉପରେ ଗୋଟିଏ ପତର ପଡ଼ିବାର ସୁଯୋଗ ଦେଇନାହାନ୍ତି ସେ। ଆଜି ଯାଏଁ ସେ ତାର ଦାୟିତ୍ୱ ଗୋଟିଏ ମା ଠାରୁ ବେଶୀ ଅଧିକ ନେଇଛନ୍ତି। ସ୍କୁଲ ନେବା ଆଣିବା ଠାରୁ ସବୁ କିଛି ଠିକ୍ ଥିଲା ଯେ ପର୍ଯ୍ୟନ୍ତ ଅଜୟଙ୍କ ଅଫିସରେ ଶ୍ରୀଲେଖା ମ୍ୟାଡ଼ାମ ଜଏନ୍ କରିନଥିଲେ। ଯେବେଠାରୁ ସ୍ୱାମୀ ପରିତ୍ୟକ୍ତ ଶ୍ରୀଲେଖା ମ୍ୟାଡ଼ାମ ଅଜୟଙ୍କ ଅଫିସରେ ଯୋଗଦାନ କଲେ, ସେବେଠୁ ସବୁ ରୁଟିନ୍ ବଦଳିଗଲା ଅଜୟଙ୍କର। ସକାଳୁ ତରତର ହୋଇ ଅଫିସ ଯିବା, ହରେକ ରକମର ପୋଷାକ ପିନ୍ଧି ସଜେଇ ହେବା, ଅଫିସରୁ ଲେଟ୍ରେ ଫେରିବା, ଘରକୁ ଆସି ଫୋନ୍ ଧରି ନିଜ ରୁମ୍ ଭିତରେ ବନ୍ଦ କରି ବସିବା, ବିଳମ୍ବିତ ରାତି ଯାଏଁ ଅନଲାଇନ୍ ରହି କାହା ସହିତ ଚାଟିଂ କରିବା। ଏମିତି ବହୁତ ଥିଲା ଯେଉଁଟା ଏକା ରୀତା କାହିଁକି କି ସ୍ତ୍ରୀଟିଏ ସହ୍ୟ କରିବା ଅସମ୍ଭବ। ବାଧ୍ୟ ହୋଇ ପଚାରିଲେ ରୀତା ଏସବୁର କାରଣ କ'ଣ? ହସି ହସି କହିଲେ ଅଜୟ, ଆରେ ଏମିତି ସାଙ୍ଗମାନଙ୍କ ସହ କଥା ହେଉଥିଲି। କିନ୍ତୁ ମନ ବୁଝୁନଥିଲା ରୀତାଙ୍କର। ବାଧ୍ୟ ହେଇ ସେ ବି ତାଙ୍କ ସନ୍ଧାନୀ ମନରେ ଖୋଜି ବୁଲିଲେ ସୁରା। ଶେଷରେ ପାଇଗଲେ। ତା ପରଠୁ
ରୀତିମତ ଭରି ଏକ ପ୍ରକାର ମହାଭାରତ ସୃଷ୍ଟି ହେଉଥିଲା। ସାଧାରଣ କଥାମାନଙ୍କରେ ଅତି ଉତ୍ତେଜିତ ହୋଇଯାଉଥିଲେ ଅଜୟ। କଥା କଥାକେ ଉଭୟଙ୍କ ଦୋଷ ଖୋଜୁଥିଲେ କେବଳ। ବେଲେ ବେଲେ ଅଜୟଙ୍କ ହାତ ବି ଉଠିଯାଏ ରୀତା ଉପରେ। କୁନି ଝିଅ ସେଲି ସାମ୍ନାରେ ନିଜର ସ୍ୱାମୀମାନଙ୍କୁ ବହୁତ ବାଧିଥିଲା ସେଇଦିନ। ବାଧ୍ୟ ହୋଇ ସେହି ଭଙ୍ଗା ଦଦରା ସମ୍ପର୍କକୁ ସାଇତି ନ ରଖିବାର ନିଷ୍ପତ୍ତି ନେଇ ଦୁହେଁ କୋର୍ଟର ଆଶ୍ରୟ ନେଲେ। ଅଜୟଙ୍କ ତରଫରୁ ସେ ନିଜେ କହିଥିଲେ ରୀତାକୁ 10 ଲକ୍ଷ ଟଙ୍କା ଦେବେ ବୋଲି ଭରଣ ପୋଷଣ ବାବଦ। ରୀତା ବି ସେଥିରେ ରାଜି ହୋଇଯାଇଥିଲି। କେବଳ ଟଙ୍କା ନୁହେଁ, ସେ ଅଜୟଙ୍କ ଦୌରାତ୍ମ୍ୟରୁ ନିଜକୁ ଓ ଝିଅ ସେଲିକୁ ବଞ୍ଚାଇବାକୁ ଚାହୁଁଥିଲେ। ଅନେକ ଦିନ କୋର୍ଟର କେସ୍ ଚାଲିଲା ପରେ ଶେଷରେ ଆଜି ଶେଷ ଶୁଣାଇ ଦିଆଗଲା। କାହିଁକି କେଜାଣି ସେତିକି ବେଳଠାରୁ ରୀତା ଭିତରେ ସବୁ ପଛ କଥା ଗୁଡ଼ିକ ବାହାରକୁ ହାବୁକା ଖାଇ ବାହାରି ଆସିଲା ଭଳି ଆସୁଛି। ଆଗରୁ ସିନା ଅଜୟଙ୍କ କୁତ୍ସିତ ବ୍ୟବହାରରେ ଅତିଷ୍ଠ ହୋଇ ସେ କୋର୍ଟ ପର୍ଯ୍ୟନ୍ତ ଟାଣି ହିଁ ଆସିଲେ। ଆଜି କିନ୍ତୁ ଜମାରୁ ଇଚ୍ଛା ହେଉନି ଏଇଠୁ ଅଲଗା ରାସ୍ତାରେ ଏକୁଟିଆ ଚାଲିବାକୁ। ଏବେ ସେ କୁଆଡ଼େ ଯିବି ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି ନୀତା। ଦିନେ ଏଇ ଅଜୟଙ୍କ ପାଇଁ ଘରେ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ମୁହଁତୋଡ଼ ଜବାବ ଦେଇ ଆସିଛନ୍ତି ଯେ 15 ବର୍ଷ ହେଇଗଲାଣି ଓ ପଛକୁ ଫେରି ଚାହିଁ ନାହାନ୍ତି। ଆଜି ହଠାତ୍ ସେମାନଙ୍କ ପାଖରେ ଯାଇ ଛିଡ଼ା ହେଲେ ସେମାନେ କେମିତି ତାକୁ ଗ୍ରହଣ କରିବୁ? ଝିଅ ସେଲିର ସୁରକ୍ଷା ଦାୟିତ୍ୱ ନେବ କି? ଦୁନିଆ ଆଗରେ ନିଜକୁ କି ପରିଚୟ ଦେବ? ଏହିସବୁ କଥା ଭାବି ଭାବି ମୁଣ୍ଡ ଘୁରେଇ ଦେଲା ରୀତାର। ତଳେ ପଡ଼ିଗଲେ ସେ ଧଡ଼ାସ କରି। ପାଖରେ ଝିଅ ସେଲି ବସି ପଡ଼ି କାନ୍ଦୁଥାଏ। ଏତିକି ବେଲେ କୋର୍ଟ ଭିତରୁ ହସି ହସି ବାହାରୁଥିଲେ ଅଜୟ। ସାଙ୍ଗରେ ଥିଲେ ଆଡ଼ଭୋକେଟ ଓ ଶ୍ରୀଲେଖା ମ୍ୟାଡ଼ାମ। ଏତେ ଦିନ ପରେ ସେମାନଙ୍କ ରାସ୍ତାରୁ ଅଲିଆ ହଟିଗଲା ବୋଲି ଦୁହେଁ ପୁରା ବିନ୍ଦାସ ଥିଲେ। ଶ୍ରୀଲେଖା ମ୍ୟାଡ଼ାମ ସର୍ବସମ୍ମୁଖରେ ଅଜୟଙ୍କ ହାତରେ ହାତ ଛନ୍ଦି ଚାଲୁଥିଲେ। ହଠାତ୍ ଅଜୟଙ୍କର ନଜର ପଡ଼ିଲା ରୀତା ଓ ସେଲି ଉପରେ। ଧାଇଁ ଆସିଲେ ସେମାନଙ୍କ ନିକଟକୁ। ଶ୍ରୀଲେଖା ମ୍ୟାଡ଼ାମଙ୍କ ହାତକୁ ଖସେଇ ଦେଲେ। ଚେତାଶୂନ୍ୟ ରୀତାକୁ ନିଜ କୋଳକୁ ଉଠାଇ ନେଇ ବ୍ୟାଗରୁ ପାଣି ବୋତଲ ବାହାର କରି ପାଣି ଛାଟିଲେ। ରୀତାଙ୍କର ଚେତା ଆସିଲା ପରେ କିଛି ପାଣି ତାଙ୍କୁ ଧରି ପିଆଇ ଦେଲେ। ଏବେ ବି ରୀତାଙ୍କ ଗାଲରେ ଶୁଖିଯାଇଥିବା ଲୁହର ଚିହ୍ନ ସ୍ପଷ୍ଟ ବାରି ହେଇଯାଉଥିଲା। ସେମିତି ଅଜୟଙ୍କ କୋଳରେ ଶୋଇ ରହିଥିଲେ ରୀତା। ଯେମିତି ସେ ଚାହୁଁଥିଲେ ଓ କିଛି ସମୟ ଏହି ସୁଯୋଗ ତାଙ୍କୁ ମିଳୁ ବୋଲି। କରୁଣ ଚାହାଣୀରେ ରୀତା ଚାହିଁଥିଲେ ଅଜୟଙ୍କୁ। ସେହି ଚାହାଣୀ ଅଜୟଙ୍କୁ ନୀରବରେ ପଚାରୁଥିଲା, କୋର୍ଟ ପରିସର ବାହାରକୁ ନ ବାହାରିବା ଆଗରୁ ଯଦି ଏହି ଦୁର୍ଦ୍ଦଶା, ତାହେଲେ ସାରା ଜୀବନ କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି ତୁମ ଗେହ୍ଲେଇଛ? ଅଜୟଙ୍କ ଆଖିରେ ଲୁହ। ରୀତାର ଚେତା ଫେରି ଆସିବା ଦେଖି ଶ୍ରୀଲେଖା ମ୍ୟାଡ଼ାମ ଅଜୟଙ୍କ ହାତକୁ ଟାଣି ଧରି କହୁଥିଲେ, ଆମର ସେପଟେ ମନ୍ଦିରରେ ପହଞ୍ଚିବା ଲେଟ୍ ହେଇଯିବ। ପୁରୋହିତ ଅପେକ୍ଷା କରିଥିବେ, ଚାଲନ୍ତୁ ଯିବା। ତାଙ୍କର ସୁରକ୍ଷା ପାଇଁ ତାଙ୍କୁ ଯଥେଷ୍ଟ ଟଙ୍କା ଦିଆଯାଇଛି। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଶ୍ରୀଲେଖା ମ୍ୟାଡ଼ାମଙ୍କ କଥାଗୁଡ଼ିକ କାହିଁକି କେଜାଣି ଅଜୟଙ୍କ ଦେହରେ ଛୁଞ୍ଚି ଫୁଟିଲା ବୋଲି ସେହି ସମୟରେ ଲାଗିଲା। ଚଟ୍ କରି ସେ ଶ୍ରୀଲେଖା ମ୍ୟାଡ଼ାମଙ୍କ ହାତକୁ ଛାଟି ଦେଇ ତାଙ୍କ ଆଡ଼ଭୋକେଟଙ୍କ ହାତରୁ କୋର୍ଟ ଅର୍ଡ଼ରଟିକୁ ଟାଣି ଆଣି ଫଡ଼ ଫଡ଼ କରି ଚିରି ଉଡ଼ାଇ ଦେଲି। ଚିଲ୍ଲେଇ କହୁଥିଲି, ମ୍ୟାଡ଼ାମ, ସମ୍ପର୍କର ମୂଲ୍ୟ ଏଠି ଟଙ୍କା ସହିତ ତଉଲି ହୁଏନି। ସେମିତି ହୋଇଥିଲି ଆପଣଙ୍କ ଭଳି ଅନେକ କର୍ମଜୀବୀ ମହିଳାଙ୍କର ଜୀବନ ସାଥୀ ଦରକାର ପଡ଼ିନଥାନ୍ତା। ଆଡ଼ଭୋକେଟ ଓ ଶ୍ରୀଲେଖା ମ୍ୟାଡ଼ାମ ଚାହିଁଥିଲି ଆଶ୍ଚର୍ଯ୍ୟ ହୋଇ ଅଜୟ।
ଅଜୟ ଗୋଟିଏ ହାତରେ ଝିଅ ସେଲିର ହାତକୁ ଧରିଥିଲି ତ ଆଉ ଗୋଟିଏ ହାତରେ ରୀତାଙ୍କ ହାତ ଧରି ବସିଲେ ଗାଡ଼ିରେ। ଡ୍ରାଇଭର ଅଜୟଙ୍କ ନିର୍ଦ୍ଦେଶରେ ଗାଡ଼ି ଗଡ଼େଇଥିଲା ମନ୍ଦିର ଆଡ଼କୁ, ଯେଉଁ ମନ୍ଦିରରେ ଦିନେ ଅଜୟ ରୀତାଙ୍କୁ ନିଜର କରିଥିଲେ, ଯେଉଁ ମନ୍ଦିରରେ ଆଜି ସେ ଶ୍ରୀଲେଖା ମ୍ୟାଡ଼ାମକୁ ବିବାହ କରିଥାନ୍ତେ, ସେହି ମନ୍ଦିରରେ ଏବେ ସେ ରୀତାଙ୍କୁ ପୁନର୍ବିବାହ କରିବେ। ଧନ୍ୟବାଦ।